ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତର ପ୍ରସ୍ତୁତି ସମ୍ପର୍କରେ ଜଣାପଡ଼େ। ମୁଁ ଚାରି ପାଞ୍ଚଟି ଆଜି ପ୍ରଶ୍ନ କାର୍ଯ୍ୟକର୍ତ୍ତାମାନଙ୍କ ଆଗରେ ଉଠାଇବା ପାଇଁ ଚାହୁଁଛି। 2016 ପରେ ବନ୍ଧୁଗଣ ମନେ ରଖନ୍ତୁ ଏ ତିଥିକୁ, ଏ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। 2016 ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆକି ତିଆରି ହେଲା। 50-75 ହଜାର ଟଙ୍କାର ଅନୁଦାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲା। ଭାରତବର୍ଷରେ 2 କୋଟି ଘର ତିଆରି ହେବାର ଯୋଜନା ହେଲା। ଓଡ଼ିଶାକୁ 28 ଲକ୍ଷ ଘର ମିଳିବାର ସମ୍ଭାବନା ତିଆରି ହେଲା। ତା ଭିତରୁ 17 ଲକ୍ଷ ଘର ଆସିଲା, କିନ୍ତୁ ଗରିବ ଓଡ଼ିଶା ପାଖରେ ଘର ନାହିଁ, ଘର ଦଳୀୟ ଲୋକମାନଙ୍କ ପାଖରେ ଚାଲିଗଲା। ଦଳ ଘର ଦୁର୍ନୀତିର ଶିକାର ହେଲା, ଘର ଥିଲା ବାଲାଙ୍କ ପାଖକୁ ପଳାଇଲା। ସେପାଇଁ ଏ ରାଜ୍ୟରେ ଆପଣଙ୍କ ଭଳିଆ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତା କୁଳମଣି ବରାଳକୁ ବଳିଦାନ ଦେବା ପାଇଁ ପର୍ଯ୍ୟନ୍ତ କଥା ବଢ଼ିଲା। ଇଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ପଷ୍ଟ ନଗ୍ନ ଉଦାହରଣର ଦୁର୍ନୀତିର। ବନ୍ଧୁଗଣ, କରୋନା ସମୟରେ ସମସ୍ତଙ୍କୁ ସ୍ୱାସ୍ଥ୍ୟର ଆବଶ୍ୟକତା ପଡ଼ିଲା। ଏଇଠି ସ୍ଥାନୀୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଅମକ ସ୍ୱାସ୍ଥ୍ୟ ସେବା ଯୋଜନା ଚଲାଉଛୁ। ଆମର ଆପତ୍ତି ନାହିଁ, ମୋଦିଙ୍କ ପଇସାରେ ଯଦି ଆପଣ ନିଜ ନାଁରେ ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି ଆମର ଆପତ୍ତି ନାହିଁ। ଆମର ଆପତ୍ତି ଅଛି ଆୟୁଷ୍ମାନ ଭାରତକୁ କାହିଁକି ଲଗେଇବେ ନାହିଁ। ପଡ଼ିଶା ତେଲେଙ୍ଗାନାରେ ସେଠିକାର ସରକାର ସେଠିକାର ରାଜ୍ୟ ସ୍କିମ୍ ଚଲାଉଛି, ତା ଉପରେ ବି ଆୟୁଷ୍ମାନ ଭାରତ ଲଗାଉଛି। ଆପଣଙ୍କୁ କ'ଣ ଅସୁବିଧା ଅଛି? ଆପଣ ଅସହିଷ୍ଣୁ, ଆପଣ ଏକଚାଟିଆ ମନୋଭାବର ଶିକାର, ଆପଣ ଏକ ଛତ୍ରବାଦୀ ମନୋବୃତ୍ତିର ପ୍ରତୀକ। ଆପଣଙ୍କ ନାଁ ହେବ ଗରିବ ଓଡ଼ିଆ ଦାଦନ ଖଟୁ, ରୋଜଗାର ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହଉ, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉ କିନ୍ତୁ ଚିକିତ୍ସାର ସୁଯୋଗ ନ ପାଉ। ଏ ସେ ମରୁ କିନ୍ତୁ ମୁଁ ନଦୀ ଚଲାଇଥିବା ଆୟୁଷ୍ମାନ ଭାରତକୁ ଲାଗୁ କରାଇଦେବିନି। ଏନ୍ଆର୍ଇଜିଏସ୍ରେ ଅନେକ ଟଙ୍କା ଆସୁଛି, ଓଡ଼ିଶାରେ ଦୁର୍ନୀତି ହେଉଛି। କେଉଁ ପଞ୍ଚାୟତ ନାହିଁ ଏନ୍ଆର୍ଇଜିଏସ୍ ଟଙ୍କାର ଦୁର୍ନୀତି ହେଉନି। 14 ଫାଇନାନ୍ସ କମିଶନ ପଇସା ହଉ, 15 ଫାଇନାନ୍ସ କମିଶନ ପଇସା ହଉ, ଶାସକ ଦଳବାଲା ତାଙ୍କ ନିଜ ଦଳର ସରପଞ୍ଚ ସମିତି ବ୍ଲକ ଚେୟାରମ୍ୟାନ ଜିଲ୍ଲା ପରିଷଦର ଅଧିକାରକୁ ଛଡ଼ାଇକି ଏକ ଚାଟିଆ ମନୋବୃତ୍ତି ଚଲାଉଛନ୍ତି। ବନ୍ଧୁଗଣ, ଆଜି ମହିଳାମାନଙ୍କର ଅବସ୍ଥା କ'ଣ? କାଲି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କର ଏକତ୍ରୀକରଣ ହେବ, ରାଷ୍ଟ୍ରୀୟ ସଭାପତି ତାଙ୍କୁ ଉଦ୍ବୋଧନ ଦେବେ। ମୁଁ ଗୋଟିଏ ଉଦାହରଣ ଦେଉଛି, ଏବେ ଏବେ ଯେଉଁ ହେଲ୍ଥ ସର୍ଭେର ରିପୋର୍ଟ ଆସିଛି, 1000 ପୁରୁଷରେ କେତେ ମହିଳା ଅଛନ୍ତି? ମହିଳା ପ୍ରଗତିର ଡିଣ୍ଡିମ ପିଟୁଥିବା ସ୍ଥାନୀୟ ସରକାର ହିସାବ ଦେଉ, ଓଡ଼ିଶାରେ ବିଗତ 2 ବର୍ଷ ଭିତରେ, 2 ବର୍ଷ ମୁଁ ବହୁତ ପୁରୁଣା କଥା ଉଲ୍ଲେଖ କରିବା ପାଇଁ ଚାହୁଁନି, ବିଗତ 2 ବର୍ଷ ଭିତରେ ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ତୁଳନାରେ ଅନ୍ୟ ରାଜ୍ୟରେ ବଢ଼ିଲା ବେଳେ ଓଡ଼ିଶାରେ କାହିଁକି କମୁଛି? ଏଇଟା କ'ଣ ଆପଣଙ୍କର ପାରିବା ପାଣିଆ? ଏଇଟା କ'ଣ ଆପଣଙ୍କର ମହିଳା ସଶକ୍ତିକରଣର ନମୁନା? ଆପଣ ଗୋଟିଏ ବାହାପିଆ ଶାସନ ବ୍ୟବସ୍ଥା ଚଲାଇଛନ୍ତି। ଏ ରାଜ୍ୟର ରୋଜଗାରର ଅବସ୍ଥା କ'ଣ? ଏ ରାଜ୍ୟରେ ଆଜି ପାଖାପାଖି 1 କୋଟି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠିକାର ସରକାର କେବଳ ନିଜ ପାଇଁ ଭାବୁଥିବା ସରକାର, ନିଜ ନାଁ, ନିଜ ପ୍ରସିଦ୍ଧି, ନିଜ ପରିବାର ଲୋକମାନଙ୍କଠୁ ଦିଲ୍ଲୀରେ ଡକେଇକି ପୁରସ୍କାର ନେଇକି ପ୍ରାୟୋଜିତ ଉତ୍ସବ କରାଇବାର ନିଜ ସ୍ୱାର୍ଥର ଇଏ ସରକାର।